ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ବାରିକ, ଘର ଆମ ଜଗତସିଂହପୁର। ଆଜି ପୁଣି ଆଉ ଯେଉଁ ଭିଡ଼ିଓ କରିବାର କାରଣ ମୁଖ୍ୟ ହେଲା, ଇଲେକ୍ସନ୍ ଆଇଲା। ଏ ବହୁତ ରାଜନୈତିକ ଦଳ କହୁଛନ୍ତି, ଆମେ ଏ ଜିନିଷ ମାଗଣା ଦେଇଦେବୁ, ଆମେ 72,000 ବର୍ଷକୁ ଦେବୁ। କିଏ କହୁଛି ମୁଁ 80,000 ଦେବି, ସେ କହୁଛି ମୁଁ 6,000 ଟଙ୍କା ଦେବି। ମାଗଣା କ'ଣ ଦେବ? ଭିକ ମାଗୁଛୁ ଆମେ ତୁମକୁ? ଯଦି ତୁମର ଇଚ୍ଛା ଏତେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ମାଗଣା ଦେବାକୁ, ଏତେ ଦିନ ତ ଗଲା ଗଲା, ଛାଡ଼। ଏବେ ମୁଁ କହୁଛି, ଏବେ କଥା କ'ଣ କରିବା? କିଛି ନାହିଁ, ତିନିଟା ଜିନିଷ ଉପରେ ଫୋକସ୍ କରିକି ମାଗଣା ଦିଅ, ଆଉ ତୁମକୁ କେହି କିଛି ମାଗିବେ ନାହିଁ। ତୁମକୁ କେହି ମାଗିବେନି, ତୁମେ ତୁମ ବାଟରେ ରହିବ। ତିନିଟା ଜିନିଷ ମାଗଣା ଦିଅ। ଗୋଟେ କଥା ହେଲା ଶିକ୍ଷା, ଆଉ ଗୋଟେ ହେଲା ସ୍ୱାସ୍ଥ୍ୟ, ଆଉ ଗୋଟେ ହେଲା ନ୍ୟାୟ। ତିନିଟା ଜିନିଷ, ଏଜୁକେସନ୍, ହେଲ୍ଥ, ଜଷ୍ଟିସ୍। ଯଦି ଏ ତିନିଟା ତୁମେ ଆମକୁ ପୁରା କ୍ୱାଲିଟି ଜିନିଷ ଦେବ ନା, ତୁମକୁ କିଛି ଦେବାକୁ ପଡ଼ିବନି ମାଗଣା। ଏ ଚାଉଳ, ଗହମ କିଛି ଦେବାକୁ ପଡ଼ିବନି। ଏଜୁକେସନ୍ ଯଦି ଷ୍ଟ୍ରଙ୍ଗ ହୁଏ, ତାହେଲେ ଗୋଟେ ଲୋକ ଘରେ ବସିବି କିଛି ନା କିଛି କରିପାରିବ। ତୁମେ ତ ସେଇଗୁଡ଼ା ଦେଉନ ଠିକ୍ସେ ନା, ବିକଳାଙ୍ଗ ଭଳିଆ ଦେଇଦେଉଛ। ଆଉ ପ୍ରାଇଭେଟ୍ ସେକ୍ଟର କାହିଁ ସେ ଡେଭଲପ୍ କରୁଛି ଏଜୁକେସନ୍, ଗଭର୍ଣ୍ଣମେଣ୍ଟ ସେକ୍ଟର କାହିଁ ଡେଭଲପ୍ କରିପାରୁନି? ଡ୍ୟୁ ଟୁ ବ୍ୟାଡ଼୍ ପଲିସି। ମୂଳରୁ ସେମିତି ଚାଲି ଆସୁଛି, ବଦଳାଇବାକୁ କେହି କିଛି ଚେଷ୍ଟା କରୁନାହାନ୍ତି। ଖାଲି ମାଗଣା ଦେବା ଆମକୁ ଭିକ ମାଗୁଛନ୍ତି। ଆମ ଲୋକମାନେ ବି ସେ ଲୋକମାନେ ବଦଳୁନାହାନ୍ତି। ଖାଲି ସେଇ ସେ ଅନେଇକି ବସୁଛନ୍ତି, କେଉଁ ଦଳ, କେଉଁ ଦଳ, ଏ ଦଳ, ସେ ଦଳ, ଏମିତି ହେଉଛ। କିନ୍ତୁ ମୁଖ୍ୟ ତୁମେ ଯଦି ଭୋଟ୍ ଦେବାକୁ ଚାହୁଁଛ, ଏ ତିନିଟା ଜିନିଷ କୁହ ନା। ଆମକୁ ଶିକ୍ଷା, ଗୁଡ଼୍ ଏଜୁକେସନ୍ ଦରକାର, ମାନେ ଆମର କ୍ୱାଲିଟି ଏଜୁକେସନ୍। ଯେମିତି ପ୍ରାଇଭେଟ୍ ସେକ୍ଟରରେ ଲୋକମାନେ ପଢ଼ଉଛନ୍ତି ଛୁଆଙ୍କୁ, ସେମିତି ଚାହିଁବେ ଯେମିତି ସରକାରୀ ସ୍କୁଲରେ ସେମିତି ପାଠ ପଢ଼ାଯାଉ। ସେଇ ଲେବୁଲ୍ରୁ ହିନ୍ଦୀ, ଇଂଲିଶ ପଢ଼ାଯାଉ। ପ୍ରଥମରୁ ଇଂଲିଶ ହିଁ ପଢ଼ାଯାଉ, ହିନ୍ଦୀ ପଢ଼ାଯାଉ। କାହିଁ ଷଷ୍ଠରେ, ପଞ୍ଚମରେ ପଢ଼ିବ ହିନ୍ଦୀ? ଆମେ କାହିଁ ପଢ଼ିବୁ ଏଇଟା? ତୁମେ ସରକାର ବଦଳାଅ ନା। ତୁମେ ସରକାର, ତୁମେ ଏଇଟା ଆମକୁ ଲେଖିକି କୁହ ନା। ଆଉ ତୁମେ ଲେଖିକି ପଠାଇବ, ଆମେ 72,000 ଟଙ୍କା ମାସକୁ ଦେବୁ। ଏଇ ଯେଉଁ କାଗଜ ତୁମେ ଦେଉଛ, କ'ଣ ଇସ୍ତିହାର? କ'ଣ ଲାଭ ତା ଦେହରେ? କିଛି ଲାଭ ନାହିଁ। ଆଉ ସ୍ୱାସ୍ଥ୍ୟ ମୁଖ୍ୟ, health is very important. ଆଉ ଯଦି ହେଲ୍ଥ ପୁରା ସେଇ ବାଟରେ ହିଁ ମାଗଣା ଦେବା ଦରକାର, ଆଉ ସେଇ ଅନୁସାରେ ହିଁ ମାଗଣା ଦେବା ଦରକାର। ଆଉ ଏମିତି ବିକଳାଙ୍ଗ ହେଲେ ଚଳିବନି। ଆଉ ମେନ୍ ହେଲା ଜଷ୍ଟିସ୍, ନ୍ୟାୟ is very important. ନ୍ୟାୟ ହିଁ ଦରକାର। ତିନିଟା ଜିନିଷ କହିଲି, ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ। ଏଇ ତିନିଟା ମାଗଣା ଦେବା ଦରକାର। ଆଉ ମୁଁ ଏତିକି କହୁଛି ଆଜି। ଆଉ ବହୁ କଥା କହିବାର ଅଛି, କିନ୍ତୁ ପଛରେ କରିବା, କଥା ହେବା ପଛରେ। କିନ୍ତୁ ଯଦି ଭଲ ଲାଗିଲା ମୋ କଥାଟା, ସେୟାର କରିବି। ଧନ୍ୟବାଦ।